ସୁପ୍ରିମକୋର୍ଟର 6 ଜଣ ବିଚାରପତି ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି। ସୁପ୍ରିମକୋର୍ଟର ଅନ୍ୟତମ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏନେଇ ସୂଚନା ଦେଇ କହିଛନ୍ତି ଯେ ଏ ସମ୍ପର୍କରେ ଉଚିତ ପଦକ୍ଷେପ ନେବା ପାଇଁ ପ୍ରଧାନ ବିଚାରପତି ସିଏ ବୋବଡେଙ୍କୁ ଅବଗତ କରାଇଛନ୍ତି। ଗତ କିଛିଦିନ ଧରି ଦିଲ୍ଲୀ ଏନ୍ସିଆର୍ ଓ ଏହାର ଆଖପାଖ ଅଞ୍ଚଳରେ H1N1ର ଅନେକ ମାମଲା ସାମ୍ନାକୁ ଆସିଥିଲା। ଏବେ ସୁପ୍ରିମକୋର୍ଟର ବିଚାରପତି ମଧ୍ୟ ଏହି ଭୂତାଣୁ ସଂକ୍ରମଣର ଶିକାର ହୋଇଛନ୍ତି। ସେହିପରି ବିଚାରପତି ଚନ୍ଦ୍ରଚୂଡ଼ ମଧ୍ୟ କହିଛନ୍ତି ଯେ ପ୍ରଧାନ ବିଚାରପତିଙ୍କ ସହ ଏନେଇ ବିଚାର ବିମର୍ଶ କରିଛନ୍ତି। ଏହାରି ଭିତରେ ସୁପ୍ରିମକୋର୍ଟର କୋର୍ଟ ନମ୍ବର 2ରେ ମାସ୍କ ପିନ୍ଧି ଶୁଣାଣି କରିଛନ୍ତି ବିଚାରପତି ସଞ୍ଜୀବ ଖନ୍ନା।